132 କୋଟିରୁ ଅଧିକା ଲୋକ ଅଛନ୍ତି ଆମ ଦେଶରେ। ଆମ ଦେଶ ମହାନ, କାରଣ ଏଠି 60 କୋଟିରୁ ଅଧିକ ଯବାନ। ଦୁନିଆର ସବୁଠାରୁ ଅଧିକ ୟୁଥ୍ ଅଛନ୍ତି ଆମ ଦେଶରେ। ଦୁନିଆର ସବୁଠାରୁ ବଡ଼ ଡେମୋକ୍ରେସି ଆମ ଦେଶରେ। 464 ଇଲେକ୍ସନ ପାର୍ଟିକୁ ସପୋର୍ଟ କରୁଛି ଆମ ଦେଶ। 2014 ଇଲେକ୍ସନରେ 54 କୋଟିରୁ ବି ଅଧିକ ଭୋଟ ଦେଲେ ଆମ ଲୋକ। ୟୁକେ, ୟୁଏସ୍, ଜାପାନ ଓ ଅଷ୍ଟ୍ରେଲିଆର କମ୍ବାଇନ୍ ପପୁଲେସନ ଠାରୁ ମଧ୍ୟ ଅଧିକା। ପୁରା ଦୁନିଆର ନଜର ଆମ ଉପରେ ସାଙ୍ଗମାନେ। ଆମେ ସୁପର ପାୱାର ହବାର ଇରାଦା ଅଛି। ଦୀପାବଳିରେ 2000 କୋଟିରୁ ଅଧିକ ବାଣ ଫୁଟାଉଛନ୍ତି ଆମ ଦେଶରେ। ଦୁନିଆର ସେକେଣ୍ଡ ଲାର୍ଜେଷ୍ଟ ଇଣ୍ଟରନେଟ୍ ଚାଳକ ଆମ ଦେଶରେ। କେତେ ଅଧିକା ଅପରଚ୍ୟୁନିଟି ଅଛି ଆମ ଦେଶରେ। ଅଗଣତି କମ୍ୟୁନିଟି ଅଛି ଆମ ଦେଶରେ। କିଛି ବଡ଼ କରିବାର ଇନଫିନିଟି ପସିବିଲିଟି ଅଛି ଆମ ପାଖରେ। ସବୁ ମଣିଷ ଟ୍ୟାଲେଣ୍ଟେଡ୍, ସମସ୍ତଙ୍କ ପାଖରେ ସେ ଏବିଲିଟି ଅଛି। ମୋର ପୁରା ଫିଲିଙ୍ଗସ୍ ଆଉ ଇମୋସନକୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ନମ୍ବର ବିଷୟରେ ବହୁତ କହିଦେଲି ସାଙ୍ଗମାନେ। ନମ୍ବରର କିଛି ଫ୍ୟାକ୍ଟ କହୁଛି, ଶୁଣନ୍ତୁ। ଦୁନିଆକୁ ଜିରୋ ଆମେମାନେ ଦେଲେ, ଗଣିବା ଆମେମାନେ ଶିଖାଇଲେ, କାଲକୁଲେସ୍, ଟ୍ରିଗୋନୋମେଟ୍ରି, ଆଲଜେବ୍ରା ଆମେ ଶିଖାଇଲେ, decimal system and value system ମଧ୍ୟ ଆମେ ଶିଖାଇଲେ। ଦୁନିଆର ପ୍ରଥମ ୟୁନିଭର୍ସିଟି ତକ୍ଷଶିଳା ଥିଲା ଆମ ଦେଶରେ। ଆମ ପାଖରେ ଦୁନିଆର ସବୁ ଜ୍ଞାନ ଥିଲା, ସେଥିପାଇଁ ଆମ ଦେଶ ମହାନ ଥିଲା। ହେଲେ ଆମ ଦେଶର ଲୋକ ଟିକେ ଗମ୍ଭୀର ଥିଲେ। 18th century ଆଗରୁ ଆମେ ସମସ୍ତେ ଅମୀର ଥିଲେ। ଏ ବିଷୟରେ ସମସ୍ତଙ୍କୁ ଜଣା ନାହିଁ, ସେଥିପାଇଁ ଏବେ ମଧ୍ୟ କିଛି ଲୋକ ବକବାସ କରୁଛନ୍ତି। ଦୁନିଆର ସେକେଣ୍ଡ ଲାର୍ଜେଷ୍ଟ ଇଂରାଜୀ କହୁଥିବା ଦେଶ ହେଲା ଆମର। ବର୍ତ୍ତମାନ ସମୟ ଆସିଯାଇଛି ଦୁନିଆକୁ କହିବାକୁ ଆମର ଅଛି କେତେ ଦମ୍। ଯେଉଁମାନେ ଆମକୁ ବେକୱାର୍ଡ, ଗରିବ ଆଉ ବେବକୁଫ ଭାବୁଥିଲେ, ସେମାନଙ୍କ ତାହା ହେଉଛି ଭ୍ରମ। କେବଳ ଆମକୁ ସିରିୟସ୍ ହେବାକୁ ପଡ଼ିବ। ଆମ ପାଖରେ ରିସୋର୍ସର କମ୍ ନାହିଁ ସାଙ୍ଗମାନେ। ଆମେ ମଧ୍ୟ ସେହି କ୍ଲାସରେ ଅଛେ, କାରଣ ଦୁନିଆର 11% ସୁନା ଆମ ଦେଶର ହାଉସ୍ ୱାଇଫଙ୍କ ପାଖରେ ଅଛି। ଗୁଗଲ, ମାଇକ୍ରୋସଫ୍ଟ, ପେପ୍ସିକୋ, ମାଷ୍ଟରକାର୍ଡ, ଏଡବ୍ ଏହି ପୁରା କମ୍ପାନୀର ସିଇଓ ଆମ ଦେଶର। ଆସନ୍ତା 10 ବର୍ଷ ମଧ୍ୟରେ ଦୁନିଆର ଟପ୍ ବିଲିୟନାରୀ ମଧ୍ୟ ବାହାରିବେ ଆମ ଦେଶରୁ। ବର୍ତ୍ତମାନ ଆମକୁ ଉଠିବାକୁ ପଡ଼ିବ, ସ୍ୱପ୍ନ ପଛରେ ଭାଗିବାକୁ ପଡ଼ିବ। ଇନ୍ଦିରା ଗାନ୍ଧୀ ଯେତେବେଳେ ରାକେଶ ଶର୍ମାଙ୍କୁ ପଚାରିଲେ ମହାକାଶରୁ ଆମ ଦେଶ କିପରି ଦେଖାଯାଉଛି, ସେତେବେଳେ ରାକେଶ ଶର୍ମା କହିଲେ, सारे जहाँ से अच्छा हिंदुस्तान हमारा। କାଷ୍ଟ, ରିଲିଜିଅନ୍ ବହୁତ ହୋଇଗଲା ସାଙ୍ଗମାନେ। ୟୁନିଟି ଆଉ ଷ୍ଟ୍ରେନ୍ଥ ହେବ ଆମର ସାହାରା। ଆମେ ତ୍ରିରଙ୍ଗାକୁ ମହାକାଶରେ ଉଡ଼ାଇଲେ। 2017ରେ ଇସ୍ରୋ 104ଟି ସ୍ୟାଟେଲାଇଟକୁ ଗୋଟିଏ ସାଥିରେ ଲଞ୍ଚ କରି ୱାର୍ଲଡ ରେକର୍ଡ କଲା। ସବୁଠାରୁ ଅଧିକା ଇଞ୍ଜିନିୟର, ଡକ୍ଟର, ସାଇଣ୍ଟିଷ୍ଟ ଆମ ଦେଶରେ। ଖାଲି ସେତିକି ନୁହଁ ସାଙ୍ଗମାନେ, ନାସାର 36%ରୁ ଅଧିକ ବୈଜ୍ଞାନିକ ଆମ ଦେଶର। ଦୁନିଆର ଡାଇମଣ୍ଡ ସର୍ବପ୍ରଥମେ ଆମ ଦେଶରେ ମାଇନ୍ କରାଯାଇଥିଲା। ଆଜିକାଲି ଲୋକ ପବ୍ଜି ଗେମ୍ ଖେଳୁଛନ୍ତି, କିନ୍ତୁ ଲୁଡୁ, ସ୍ନେକ୍ ଆଣ୍ଡ ଲେଡର ଓ ଚେସ୍ ଆମ ଦେଶରୁ ଆରମ୍ଭ ହୋଇଥିଲା। 4700 ନ୍ୟୁଜ୍ ପେପରକୁ 300ରୁ ଅଧିକ ଭାଷାରେ ଆମ ଦେଶରେ ପବ୍ଲିଶ କରାଯାଉଛି। ପ୍ରତି 50 କିଲୋମିଟରରେ ପାଣିର ସ୍ୱାଦ, ଭାଷା, ସଂସ୍କୃତି ରହିଛି ଆମ ଦେଶରେ। ଦୁନିଆର ସବୁଠାରୁ ବଡ଼ ପୋଷ୍ଟାଲ ସିଷ୍ଟମ ଆମ ଦେଶରେ, ଯାହାକୁ ବହୁତ ବର୍ଷ ପୂର୍ବେ ଆମେ ବୁଣିଛନ୍ତି, ଯାହାକି ଚାଇନା ଠାରୁ ଏତେ ବଡ଼ ଯଦି ବି ତାକୁ 3ରେ ଗୁଣୁଛନ୍ତି। ଦୁନିଆର ସବୁଠାରୁ ଲାର୍ଜେଷ୍ଟ ଏମ୍ପ୍ଲୟି ଇଣ୍ଡିଆନ ରେଲୱେ ଆମ ଦେଶରେ, ଯେଉଁଥିରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଯାତ୍ରା କରିଥାନ୍ତି। 10 ଲକ୍ଷରୁ ଅଧିକ ଲୋକ ଭାରତୀୟ ରେଳ ବିଭାଗରେ ଚାକିରି କରୁଛନ୍ତି। 13 ଲକ୍ଷରୁ ଅଧିକ ଆକ୍ଟିଭ ଯବାନ ଅଛନ୍ତି ଆମ ଦେଶରେ। ନ୍ୟୁକ୍ଲିୟର ୱିପନକୁ ପ୍ରୋସେସ୍ କରୁଥିବା 9 କଣ୍ଟ୍ରି ମଧ୍ୟରେ ଆମେମାନେ। ଆମ ଚନ୍ଦ୍ରଯାନ ପ୍ରଥମେ ପାଣିକୁ ଖୋଜିଲା। ମଙ୍ଗଳ ଯାତ୍ରାର ପ୍ରଥମ ଆଟେମ୍ପ୍ଟରେ ଆମେ ସଫଳ ହେଲେ। କେବଳ ଆମେ ମଙ୍ଗଳରେ ଜୀବନ ନୁହେଁ, ଜୀବନରେ ମଧ୍ୟ ମଙ୍ଗଳ ଖୋଜୁଛନ୍ତି। ଆମେମାନେ ବହୁତ ମହାନ ସାଙ୍ଗମାନେ। ଆମେ ସବୁ ଜିନିଷକୁ ଅଲଗା ଭାବରେ ଦେଖୁଛନ୍ତି। ଟ୍ୟାଲେଣ୍ଟ ଭରି ରହିଛି ଆମ ଦେଶରେ। ବିଳମ୍ବ ନ କରି ଆମକୁ ଉଠିବାକୁ ପଡ଼ିବ ଆଉ ଫୁଲ୍ ସ୍ପିଡରେ ଭାଗିବାକୁ ପଡ଼ିବ ସାଙ୍ଗମାନେ। ଏହିପରି ଅନେକ ଜିନିଷ ଆମ ଦେଶ ବିଷୟରେ ଆପଣମାନେ ଜାଣିନାହାନ୍ତି। ବର୍ତ୍ତମାନର ସମୟ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିର ସମୟ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ମୋର ପର୍ସନାଲ ରିକ୍ୱେଷ୍ଟ, ଆପଣମାନେ ଆପଣ ସମୟକୁ ନଷ୍ଟ ନ କରି ତାହାର ସଦୁପଯୋଗ କରନ୍ତୁ, କାରଣ ଆପଣ ବଦଳିଲେ ଆମ ଦେଶ ବଦଳିବ। ଜୟ ହିନ୍ଦ, ଜୟ ଭାରତ।